ब्रेक परे आपनकु पुनः थरे स्वागत जहां एते दिन धरी हेलानी एते तामझाम परे हेलानी ता मात्र केई मिनिट भितरे हिजो एकथा आमे कोन एकथा कहउचंती छत्तीसगढ़ रा मुख्यमंत्री रमन सिंह कहउचंती मात्र 3 मिनिट यदि मिसिकी बसिबे ताले महानदी विवाद रो समाधान चुटकी रे हिजो प्रकृतरे ता संभव की ए प्रसंग रे आमे आलोचना करबा एवं एटी कुआ जाई पारिबो की जे बेळो देखि की वर्तमान बडो भाई सानो भाई रो संपर्क कथा मने पडुची आलोचना रे आमो सहित स्टुडियो रे उपस्थित अछंती बिजु जनता दल पक्षरु श्रुत सुलता देव आमो सहित उपस्थित अछंती कांग्रेस दल पक्षरु श्रुत मनोरंजन दास आमो सहित उपस्थित अछंती भारतीय जनता पार्टी पक्षरु श्रुत पृथ्वीराज हरिचंदन प्रथमे सुलता मैडम आपनकर रिएक्शन लेबी एते दिन धरि जा हैलानी ता केई मिनिट भीतर हे जीवो की जदि हबार मानसिकता था ताले का हेलानी सी आज कहउचंती जे गोटे मिनिट रे हे जीवो 3 मिनिट रे हे जीवो ताकु कोनो सुजोग दिया जाय नथिला गोटे मिनिट ओ 3 मिनिट रो से का से कहउचंती बसिले बसिबा पुरा उमा भारती डाकी थिले सुजोग दे थिले समाज केवल बिजु जनता दल पाखरे नै सब जनतांक पाखरे जो माने खबर को समीक्षा करउचंती गण माध्यम प्रतिनिधि मानक पाखरे समान प्रश्न जे दिल्ली रे बसितवा बैठक रे जा हैलानी मात्र 3 मिनिट रे केमिता हाइज बसु तो पृथ्वीराज हरिचंदन आपन को रिएक्शन मु चाहिबी जे उमा भारतींकर अध्यक्ष माने मध्यस्थता रे जो बसतिला बैठक उभय मुख्यमंत्री उपस्थित थिले दीर्घ समय बैठक चलिला त सेठी हेई पारलानी एबे 3 मिनिट रे हिजबो देखंतु ये नदी जलर विवाद यार जोड़िए रास्ता अछि गोटे होछि आपोस आलोचना माध्यम रे समाधान आ गोटे होछि आइनगत दिग ओके आपोस आलोचना माध्यम रे तले समाधान होबा कथा द्विपाक्षिक हे पारे कि त्रैपाक्षिक हे पारे आमे माने जते बेले केंद्र मंत्री को जते बेले अनुरोध करथिलु केंद्र मंत्री गोटे त्रैपाक्षिक आलोचना रा प्रसंग आरंभ कले दुई मुख्यमंत्री को डाकिले एवं से सेठी आलोचना आरंभ कले ये आलोचना को आगु को नबार जो प्रक्रिया ये प्रक्रिया रे से दिन भी छत्तीसगढ़ रो मुख्यमंत्री समान कथा कहितले जे दुई मुख्यमंत्री को भीतर आलोचना करके समाधान करा जाउ जो थरे कि वास्तव रे विवाद टा कोठी विवाद होउची जे जेति कि जल मनसून एवं अफ मनसून रे आसुथला ओडिसा को आज सेति कि जल आसीबो कि नाही ए बातला प्रश्न आज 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 मो सही कथा को आसुची विवाद को जाउ नु आ तो कि समाधान रो बातो जदि समाधान रो कथा आज नुहे जो दिन 18 तारीख दिन जो हेतला जो दिन आलोचना हेतला से दिन भी छत्तीसगढ़ मुख्यमंत्री से कथा कहितले जे एक कथा हबो एवं से दिन उमा भारती गोटे स्पष्टोक्ति देथिले जे ओडिसा रो जल आवंटन हेले ओडिसा रो भाग कोनोसी मते कमिबो नाही एति पई केंद्र सरकार प्रतिश्रुतिबद्ध आज सेई कथा समान कथा से दोहरेले जे एठी ए जदि आपोस आलोचना करा जाय ये जल विवाद रो समाधान 2-3 मिनिट रे भी हबो दुई मुख्यमंत्री कर बिना मध्यस्थता रे बसिले समाधान हबो रमन सिंह मानसिक प्रस्तुति जनइले आलोचना पे राजी अच्छु वर्तमान आम अनुरोध मुख्यमंत्री को अनुरोध कर ओडिसा रो मुख्यमंत्री को हम अनुरोध करबो एति पई जे ओडिसा रो स्वार्थ दृष्टि रु ओडिसा मुख्यमंत्री थरे उद्यम जारी करंतु निज आडु जो कथा रमन सिंह कहिसेंती से कथा थरे सहमति दियंतु थरे आलोचना हो आलोचना हे कि जदे निर्जास न बाहरिबो ता पर त आइनगत दिग न काम बंद हबो ता पर आलोचना काम चलिला भीतर किछ आलोचना हे करे आलोचना हुए नै ओडिसा जति जानि न ओडिसा रो ये दुई पक्ष रो मत तृतीय पक्ष रो मत कोन रहिछ हम मध्य ता नै डेमोक्रेटिक ये प्रकृत रे राजनीति को देखी कि ये बड़ी बड़ कसा कसी हो जेहेतु पंचायत निर्वाचन आगु को सही थी प्रचार पाई जेतो रमन सिंह आसी भाई रो संपर्क कथा मने पड़ी से 3 मिनिट रो कथा मने पड़ी कि या निश्चित भाव रे भाई रो संपर्क राजनीति रो संपर्क कथा हिची कारण एठी लोकंकर स्वार्थ कथा पाई केही जड़ित नांती रमन सिंह आसीले से कहउचंती मुद्दा होची एठी राज्यर मुद्दा एठी बेकारी समस्या अच्छी एठी कृषि समस्या अच्छी महानदी विशेष समस्या नुहे आज भाषण से कहते महानदी विशेष समस्या नुहे मुद्दा हूँ यही गुड़िक मुद्दा जदि आकु करा जाए महानदी अपेक्षा बेटर हम मुद्दा कौन छत्तीसगढ़ मुख्यमंत्री कहते कहते आम लोक ताली मारिकी शुणे एवं सी कहते जदि बीजेपी को आप जितेबे ताले ये सब समाधान है बीजेपी क्षमता को असले एटा समाधान है जो एटा को प्रकार है त माने जानि जानि के सीक्रेट कर छन ठीक ठीक सुलता गोटे एठी सरकार कर अभिमुख्य राज्य सरकार कर निश्चित मात्रा रे कोठना कोठी प्रॉब्लम थिला जो थिक पाई कि आज से समाधान बाटो हेई परला नहीं से कोचन 3 मिनिट सेठी 45 मिनिट जो दिन से माने बसिले एकदम
ତାଙ୍କ କେନ୍ଦ୍ର ଜଳସମ୍ପଦ ମନ୍ତ୍ରୀ ବସିଲେ, ରାଜ୍ୟର ମୁଖ୍ୟମନ୍ତ୍ରୀ ବସିଲେ, ରାଜ୍ୟର ମନ୍ତ୍ରୀମାନେ ମଧ୍ୟ ବସିଲେ, ସଚିବମାନେ ବସିଲେ, ସଚିବ ସ୍ତରରେ କଥା ସରିଲା, ମନ୍ତ୍ରୀଙ୍କ ପାଖେ କଥା ସରିଲା, ମୁଖ୍ୟମନ୍ତ୍ରୀ ସରିଗଲା ପରେ ଆଜି ସେମାନେ ଟ୍ରିବ୍ୟୁନାଲର ଦ୍ୱାରସ୍ଥ ହେଲେ, ଯେଉଁଠି କୋର୍ଟ ଆଜି ଇଣ୍ଟରଭ୍ୟୁ କରିବାକୁ ଦେଇନାହାନ୍ତି, ବର୍ତ୍ତମାନ ଇଣ୍ଟରଭ୍ୟୁ କରିବେ, ପ୍ରୋସେସରେ ରହିଲା, କିନ୍ତୁ ଅନ୍ୟମାନଙ୍କର କେସ୍ ଆକ୍ସେପ୍ଟ ହୋଇଗଲାଣି। ସେଠି ପୁଣି ଏ ଜିନିଷ ତା ଭିତରେ ହେବା ଦରକାର, ଯଦି ଆଲୋଚନା ହୋଇପାରୁଛି ତାହେଲେ ଭଲ କଥା। ସେଠି ସେ ବାଟ ଛାଡ଼ି ନାହାନ୍ତି, 33% ଜଳ ବର୍ତ୍ତମାନ କମିଗଲାଣି। ଏ ରାଜ୍ୟର ଲୋକ କ'ଣ କରିବେ, ଏ ରାଜ୍ୟର ଲୋକ କ'ଣ କରିବେ, ବର୍ତ୍ତମାନ କୃଷି କଥା କ'ଣ ହବ, ଏ ଲୋକ ପାଣି କ'ଣ ପାଇବେ, ଆମେ କ'ଣ କରିବୁ। ଓକେ, ଏ ଯଦି ରାଜନୀତି ବା ଇମୋସନାଲ ରାଜନୀତି, ଲୋକଙ୍କର ସମ୍ବେଦନଶୀଳତାକୁ କିଭଳି ହାସଲ କରାଯାଇପାରିବ, ଲୋକମାନଙ୍କ ଭିତରେ ରହିଥିବା ଇମୋସନକୁ କିଭଳି ହାସଲ କରାଯାଇପାରିବ, ଯଦି ବିଜେପି ପାଦେ ଆଗେଇଛି, ବିଜେଡି ମଧ୍ୟ ପଛୁଆ ନାହିଁ। ଶ୍ରୀଲତା ମ୍ୟାଡାମ, ଆପଣଙ୍କର ରିଆକ୍ସନ ଚାହିଁବି, ପ୍ରକୃତରେ ଆଜି କ'ଣ ଆବଶ୍ୟକତା ଥିଲା ସତ୍ୟାଗ୍ରହ, କ'ଣ ଆବଶ୍ୟକତା ଥିଲା ଯୋଉ ମହାନଦୀ ଆଳତୀର, ଏସବୁ ଆବଶ୍ୟକତା କ'ଣ ପାଇଁ? ଶୁଣନ୍ତୁ, ଗୋଟେ ଜିନିଷ ହେଉଛି, ରାଜନୈତିକ ଦଳ ଯଦି ପ୍ରତିବାଦ ନ କରିବ ତାହେଲେ ରାଜନୈତିକ ଦଳର ବି ମାନେ ତାର ସ୍ଥିତି ରହିବନି, ନିଶ୍ଚିନ୍ତ ଭାବରେ ଏଟା ଗୋଟେ ଆମର ପ୍ରତିବାଦ। ଆପଣଙ୍କ ଷ୍ଟୁଡିଓରେ କାଲି ଆଲୋଚନା ହେଉଥିଲା ଯେ ଲୋକ ବିଜୁ ଜନତା ଦଳ ଟେକା ପଥର ମାରିବ, ଶାନ୍ତି ଶୃଙ୍ଖଳା ଭାବେ ଆମେ କହିଥିଲୁ ଆମେ ପ୍ରତିବାଦ କରିବୁ, ଶାନ୍ତି ଶୃଙ୍ଖଳା ଭାବେ ଆମେ ପ୍ରତିବାଦ କଲୁ। ଯଦି ରମଣ ସିଂ କହୁଛନ୍ତି ଆଜି ଭାଇର କଥା ମନେ ପଡ଼ିଲା ତାଙ୍କର, ଯେ ଭାଇ ବୋଲି କହିଲେ, ମୁଁ ଆଉ ଗୋଟେ କଥା କହିଦେଉଛି, ଭାଇଟା ତ ପ୍ରଥମ ଭଗାରୀ, ଆମେ ଏକଥା ମଧ୍ୟ ଜାଣିବା ଯେ ଯଦି ପ୍ରଥମ ଭଗାରୀ କିଏ ଥାଏ ତାହେଲେ ଆମେ ଭାଇକି କହୁଛେ, ତ ସେ ଆମର ପ୍ରଥମ ଭଗାରୀ। ଆଉ ଯୋଉ କଥା କହୁଛନ୍ତି ଯେ ଆମେ ପାଣି ଦେଇପାରିବୁ, ଯୋଉ ତା ପୃଥ୍ୱୀରାଜ ଭାଇ କହିଲେ, କୋଉଠି ଦେବେ, 9 ଥର ଫିଲ୍ଅପ୍ କରିବେ କଲମା ଭଳିଆ, ଆଉ ଯୋଉ ବଡ଼ ବଡ଼ ପ୍ରୋଜେକ୍ଟ କରୁଛନ୍ତି, 9 ଥର ଫିଲ୍ଅପ୍ କଲା ପରେ ପାଣି ଆଉ ଥିବ, ଅଣ ମୌସୁମୀରେ ପାଣି ଦେଇପାରିବେ, ଏଇଟା କେମିତି କହୁଛନ୍ତି? ତାଙ୍କର କଣ ଓଡ଼ିଶା ପ୍ରତି ଦରଦ ନାହିଁ? ଛତିଶଗଡ଼ରେ ରହିବାକୁ ଚାହୁଁଛନ୍ତି କି ନା ଓଡ଼ିଶାକୁ ଛତିଶଗଡ଼ କରିବାକୁ ଚାହୁଁଛନ୍ତି? ସେମାନେ ବାରମ୍ବାର କହନ୍ତି ମୁଁ ଛତିଶଗଡ଼ ଯାଇଛି, ଆପଣ ଦେଖିବେ, ବ୍ୟସ୍ତ ହୁଅନ୍ତୁନି, ଯୋଉ ପ୍ରୋଜେକ୍ଟ କରୁଛନ୍ତି କହୁଛନ୍ତି ଆମେ ଚାଷୀଙ୍କ ପାଣି ଦେବୁ, ଶିଳ୍ପପତିଙ୍କ ପାଣି ଦେବେ, ଚାଷୀଙ୍କ ପାଣି ଦେବାର ପ୍ରଶ୍ନ ଉଠୁନି, କେନାଲ କୌଣସି ଜାଗାରେ କେନାଲ ହେଇନାହିଁ, କେବଳ ଶିଳ୍ପପତି ମାନଙ୍କୁ ପାଣି ଦେବା ପାଇଁ ସେ ଯୋଜନା କରିଛନ୍ତି। ଯୋଉ ଆମେ ଯୋଉ କହୁଛେ ଯେ ଶସ୍ୟ ଶ୍ୟାମଳା ଓଡ଼ିଶା, ସିଏ ଆଉ ଆମେ ଦେଖିବାକୁ ପାଇବାନି, ପୁରା ବୁଡ଼ାଇ ଦେବେ। ଛୋଟ ବିରତି ପରେ ଖୁବ୍ ଶୀଘ୍ର ଫେରୁଛି। ଶ୍ରୀତ ପୃଥ୍ୱୀରାଜ ହରିଚନ୍ଦନ, ଆପଣଙ୍କ ରିଆକ୍ସନ ଚାହିଁବି ବ୍ରେକ୍ ପରେ, ଗୋଟେ ଛୋଟ ବିରତି, ଖୁବ୍ ଶୀଘ୍ର ଫେରୁଛୁ। ବ୍ରେକ୍ ପରେ ଆପଣଙ୍କୁ ପୁଣି ଥରେ ସ୍ୱାଗତ। ପ୍ରକୃତରେ ରମଣ ସିଂ ଯୋଉଭଳି ଭାବେ ପ୍ରତିକ୍ରିୟା ରଖିଲେ, ଯୋଉଭଳି ଭାବେ ସମ୍ବୋଧନ କଲେ, 3 ମିନିଟ୍ର କଥା କହିଲେ, 3 ମିନିଟ୍ରେ ସମାଧାନ ହେଇଯିବ, ବସିକି ସବୁକିଛି ସମାଧାନ କରାଯିବ, ବଡ଼ ଭାଇ ସାନ ଭାଇର ମଧ୍ୟ ଆଖ୍ୟା ଦିଆଗଲା, ପ୍ରକୃତରେ ଆକୁ ଓଡ଼ିଶା ଲୋକ ଗ୍ରହଣ କରିପାରିବେ କି? ଶ୍ରୀତ ପୃଥ୍ୱୀରାଜ ହରିଚନ୍ଦନ, ଓଡ଼ିଶା ଲୋକ ରମଣ ସିଂଙ୍କ ଏ କଥାକୁ ଗ୍ରହଣ କରିପାରିବେ କି? ଯୋଉଠି ବିଜୁ ଜନତା ଦଳ ସତ୍ୟାଗ୍ରହ କରୁଛି, ଯୋଉଠି ବିଜୁ ଜନତା ଦଳ ମହାନଦୀ ଆଳତୀ କରୁଛି, ଯୋଉଠି ଓଡ଼ିଶାର ସ୍ୱାର୍ଥ ହାନି ହେଉଛି ବୋଲି ବାରମ୍ବାର ଚର୍ଚ୍ଚା ଭିତରକୁ ଆସୁଛି। ଦେଖନ୍ତୁ, ଆଜି ଡକ୍ଟର ରମଣ ସିଂ ଯୋଉ କଥା କହିଲେ, ଓଡ଼ିଶାର ବିକାଶର କଥା କହିଲେ, ଏବଂ ମହାନଦୀ ବାବଦରେ ସିଏ ଯୋଉ ମନ୍ତବ୍ୟ ଦେଲେ, ଜଣେ ରାଜନେତା ଯୋଉଭଳି ଭାବରେ କହେ, ଜଣେ ଷ୍ଟେଟ୍ସମ୍ୟାନ୍ ଯୋଉଭଳି ଭାବରେ କହେ, ସେ ସେଭଳିଆ କହିଲେ ଯେ ଏଥିରେ ଛତିଶଗଡ଼ର ବାବଦରେ ମୁଁ କିଛି କହୁନି, କିନ୍ତୁ ଓଡ଼ିଶାର ଆଉ ଛତିଶଗଡ଼ର ଯୋଉ ସମ୍ପର୍କ, ସେ ସମ୍ପର୍କ ଅତୁଟ ରହୁ, ଏ କଥା ସେ କହିଲେ। ଦୁଇଟି ତିନିଟା ଜିନିଷ ମୁଁ ଆପଣଙ୍କ ଆଗରେ ରଖିବି। ଆଜି କେବଳ ସେତିକି ନୁହେଁ, ସେ ସିଡବ୍ଲ୍ୟୁସିର ଗୋଟେ ଡାଟାର ଅବତାରଣା କଲେ। ସେ ଡାଟାକୁ ଯଦି ଅବତାରଣାକୁ ଯଦି ଆମେ ବିଶ୍ୱାସ କରିବା, କାହିଁକିନା ସିଡବ୍ଲ୍ୟୁସି ତ ଭାରତୀୟ ଜନତା ପାର୍ଟିର ସଂଗଠନ ନୁହେଁ, କାଲି କଂଗ୍ରେସର ସରକାର ଥିଲା, ଆଜି ବିଜେପିର ସରକାର ଅଛି, ତେଣୁକରି ସିଡବ୍ଲ୍ୟୁସିର ଯୋଉ ଡାଟା ସିଏ ଦେଲେ, ସେ ଡାଟା ଅନୁଯାୟୀ ଓଡ଼ିଶା ପ୍ରଦେଶର ଯୋଉ ଜଳର ଯୋଉ ଭାଗ ପାଇବା କଥା, ଓଡ଼ିଶା ପ୍ରଦେଶ ସେ ଜଳର ଭାଗକୁ ୟୁଟିଲାଇଜେସନ୍ କରୁନାହିଁ। ଦ୍ୱିତୀୟ କଥାଟା ହେଉଛି ଯେ ଆପଣଙ୍କର ମୁଁ ଦୁଇଟା ଜିନିଷ କହିବି। ଏବେ ବିଜୁ ଜନତା ଦଳ ଲମ୍ବା ସମୟ ଧରିକି, ପାଖାପାଖି 6-8 ମାସ ଧରିକି ଆନ୍ଦୋଳନ କରୁଛି, କିନ୍ତୁ ଡିସେମ୍ବର 6, 2016 ବିଧାନସଭାରେ ଗୋଟିଏ ଉତ୍ତରରେ ମାନ୍ୟବର ଜଳସମ୍ପଦ ବିଭାଗ ମନ୍ତ୍ରୀ, ଯିଏକି ହେଉଛନ୍ତି ମୁଖ୍ୟମନ୍ତ୍ରୀ ନିଜେ, ସିଏ ରମେଶ ଚନ୍ଦ୍ର ଚାଉ ପଟ୍ଟନାୟକଙ୍କର ଗୋଟିଏ ଉତ୍ତରରେ, ସେ ରମେଶ ଚନ୍ଦ୍ର ଚାଉ ପଟ୍ଟନାୟକ ପଚାରିଲେ କ'ଣ, ଯେ ଓଡ଼ିଶା ଛତିଶଗଡ଼ ଯୋଉ ବନ୍ଧ ଗୁଡ଼ିକ ବାନ୍ଧୁଛି, ସେଥିରେ ଓଡ଼ିଶାକୁ କେତେ ପରିମାଣରେ କମ୍ ଜଳ ଆସିବ ଏବଂ ହାଇଡ୍ରୋ ଇଲେକ୍ଟ୍ରିକ ସିଷ୍ଟମକୁ କେତିକି ଏଫେକ୍ଟ କରିବ, ସିଏ ତାର ଉତ୍ତର ଦେଲେ କ'ଣ ମୁଖ୍ୟମନ୍ତ୍ରୀ, ନା ତଥ୍ୟ ସଂଗ୍ରହ ଚାଲିଛି। 5 ଡିସେମ୍ବରରେ କଂଗ୍ରେସ ସଦସ୍ୟ ନବ ଦାସ ସିଏ ପଚାରିଲେ
ଯେ 35% ଜଳସେଚନ ଆପଣ ଗୋଟେ ମାଷ୍ଟର ପ୍ଲାନ ବନେଇଥିଲେ 35% ଜଳସେଚନ ବଢିବ ବୋଲି କୋଉ ବର୍ଷ 2009 ର ମାନିଫେଷ୍ଟୋରେ ଥିଲା ତାଙ୍କର କୋଉ ବର୍ଷ କେତିକି କେତିକି ଆପଣଙ୍କ ଆଲୋକେସନ ହେଇଛି ଏଇ 5 ବର୍ଷ ଭିତରେ ଏ 6 ବର୍ଷ ଭିତରେ ସେ ଷ୍ଟାଟସ ଗୋଟେ ଦିଅନ୍ତୁ ମୁଖ୍ୟମନ୍ତ୍ରୀଙ୍କ ପାଖରେ ତାର ବି କୌଣସି ପ୍ରକାର ଉତ୍ତର ନଥିଲା ସେ ଲେଖିଲେ ତଥ୍ୟ ସଂଗ୍ରହ ଚାଲିଛି ତେଣୁ ଏ ପ୍ରସଙ୍ଗ ଏଥିପାଇଁ ମୁଁ କହିଲି ଯେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ଓଡ଼ିଶା ପ୍ରଦେଶର ଜଳସମ୍ପଦର ବିକାଶ ଜଳସମ୍ପଦର ବିନିଯୋଗ ପାଇଁ କେତେ ସିରିୟସ ସେ କଥା ମୁଁ କହୁନାହିଁ ସେ କଥା ବିଧାନସଭା ଉତ୍ତର ତାଙ୍କର କହୁଛି ତେଣୁକରି ବାସ୍ତବ ଚିତ୍ରଟି ହେଉଛି ଆଜି ବି ସମୟ ଅଛି ଇଏ କଥା ନିଶ୍ଚିତ ଭାବରେ ଟ୍ରିବ୍ୟୁନାଲର ସମୟ ସୀମା ଆମେ ଜାଣିଛେ ଟ୍ରିବ୍ୟୁନାଲ ହେବ ଟ୍ରିବ୍ୟୁନାଲ ଆଜି ଯେଉଁ କଥା ଅଛି ନିଗୋସିଏସନ କମିଟି ଆସିବାର କାରଣ ହେଉଛି ଯେ ସରକାରଙ୍କ ପାଖରେ ଆଉ ଆଲୋଚନାର କୌଣସି ବିଷୟବସ୍ତୁ ହେଇପାରିବ ନାହିଁ ସବୁ ରାସ୍ତା କ୍ଲୋଜ ହେଇଯାଇଛି ଯୋଉଟାକି ଇଣ୍ଟର ଷ୍ଟେଟ ରିଭର ଡିସ୍ପ୍ୟୁଟ ଆକ୍ଟ କହୁଛି ସେ ଆକ୍ଟ ଅନୁଯାୟୀ ଏ ଯୋଉ ନିଗୋସିଏସନ କମିଟି ପରେ ଦ୍ୱିତୀୟ ପଦକ୍ଷେପ ହେଉଛି ଟ୍ରିବ୍ୟୁନାଲ ଟ୍ରିବ୍ୟୁନାଲ ହେବ ଟ୍ରିବ୍ୟୁନାଲ ସମୟ ଲାଗିବ କିନ୍ତୁ ଯଦି ନିଗୋସିଏସନ ମାଧ୍ୟମରେ ଆଜି ବି ବିଶେଷଜ୍ଞମାନଙ୍କ କହିବା କଥା ଯଦି ରାଜ୍ୟ ସରକାର ଏ କଥାରେ ସହମତ ଅଛନ୍ତି ଦୁଇଟି ଯାକ ରାଜ୍ୟ ସରକାର ନିଗୋସିଏସନ ମାଧ୍ୟମ ହେଉଛି ସବୁଠୁ ବଡ଼ ବିଶ୍ୱସ୍ତ ଏବଂ ସବୁଠୁ ସୁରୁଖୁରୁ ମାଧ୍ୟମ ସେ କଥାକୁ ଯଦି ରମଣ ସିଂ କହିଲେ ସେଥିରେ ନବୀନ ବାବୁ ତ ଥରେ ତାଙ୍କର ପ୍ରତିକ୍ରିୟାରେ କହନ୍ତୁ ଆମେ ଆଲୋଚନା ପାଇଁ ପ୍ରସ୍ତୁତ ଅଛୁ ଆଲୋଚନା ଗୋଟେ ଡିସ୍ପ୍ୟୁଟର ଯେତେବେଳେ ବିବାଦର ସମାଧାନ ପାଇଁ ଆପଣଙ୍କ ଉତ୍ତର ପ୍ରଥମ ଉତ୍ତରକୁ ମୁଁ ଟିକେ ଚାହୁଁଛି ଆପଣଙ୍କ ସହିତ ଆଲୋଚନା କରିବା ପାଇଁ ଯୋଉ କଥା ଆପଣ କହିଲେ ଯେ CWC ତଥ୍ୟ ଦେଇଛନ୍ତି ଯେ ଏତିକି ବିନିଯୋଗ ହେଉଛି ଏତିକି ଜଳ ୱେଷ୍ଟ ହେଉଛି ତା ଅର୍ଥ କ'ଣ ଆମେ ଏହା ଗ୍ରହଣ କରିବା ଯୋଉ ଜଳ ୱେଷ୍ଟ ହୋଇଯାଉଛି ବା ଯୋଉ ଜଳ ସମୁଦ୍ରକୁ ଚାଲିଯାଉଛି ସେ ଜଳକୁ ଯଦି ଅନ୍ୟ ରାଜ୍ୟଟି ନ ରୋକୁଛି ତାହେଲେ ଯେତିକି ଜଳ ଆମର ବିନିଯୋଗ କରିବା ଦରକାର ଆମେ ତାକୁ ରୋକିଦେବା ଭୁଲ କଥା ମୁଁ ଏଇଥିପାଇଁ କହିଲି ଯେ ଜଳ ସମ୍ପଦର ଯୋଉ ବିନିଯୋଗ ପାଇଁ ୟୁ ହାଭ୍ ଟୁ ହାଭ୍ ମଲ୍ଟିପୁଲ ରିଜର୍ଭୟର ଯୋଉଥିରେ ଆପଣଙ୍କର ଜଳସେଚନର ପ୍ରକ୍ରିୟା ପାଇଁ ହାଇଡ୍ରୋ ଇଲେକ୍ଟ୍ରିକ ପାୱାର ଜେନେରେସନ ପାଇଁ ଇଏ ଯୋଡ଼ିଏ କାର୍ଯ୍ୟ ଯୋଉଟାକି ମୁଖ୍ୟତଃ ଜଳସମ୍ପଦରୁ ଆମେ କାଢେ ସେ ଯୋଡ଼ିଏ କଥା ତୁରନ୍ତ ସେ କଥାର ସମାଧାନ ହେଇପାରିବ ଏକଥା ମୁଁ କହୁନି ଏକଥା ବି ବିଶେଷଜ୍ଞମାନଙ୍କର ମତ ଯେ ଓଡ଼ିଶା ପ୍ରଦେଶରେ ହୀରାକୁଦ ତଳମୁଣ୍ଡରେ ଅନ୍ତତଃ 7ଟିରୁ 8ଟି ବିଭିନ୍ନ ରିଜର୍ଭୟର ହେବାର ଆବଶ୍ୟକତା ଅଛି ବ୍ୟାରେଜ ନିର୍ମାଣ କରାଯାଇ ନାହିଁ ତାହେଲେ ଛତିଶଗଡ଼ ବିନା ସହମତିରେ ବିନା ଅନୁମତିରେ ନିର୍ମାଣ କରିଦେବ ଏବଂ ଓଡ଼ିଶା ପାଇଁ ଜଳ ଜମା ନୁହେଁ ମୁଁ ତ ସେ କଥା କହୁଛି ସେ କଥା ଆଜି ଓଡ଼ିଶା ସରକାରଙ୍କ ପାଖରେ ତଥ୍ୟ କାହିଁକି କମି ଅଛି ଯୋଉଥିପାଇଁ କି ଆଜି ସୁପ୍ରିମକୋର୍ଟ ସେ ବାବଦରେ ଯଦି ଛତିଶଗଡ଼ର ଅନୁମତି ନାହିଁ ଏକଥା ଥରେ ଲାଇନଗତ ଦୃଷ୍ଟିକୁ ଆମେ ଯାଇଛେ ଯଦି ଛତିଶଗଡ଼ ପାଖରେ କୌଣସି ଷ୍ଟାଣ୍ଡ ନାହିଁ ଛତିଶଗଡ଼ ନିଶ୍ଚିତ ଭାବରେ ଦଣ୍ଡିତ ହେବାର ଆବଶ୍ୟକତା ଅଛି ମୋ କହିବା କଥା ହେଲା କିନ୍ତୁ ସେ ଯୋଉ ନିର୍ଦ୍ଦିଷ୍ଟ ଯୁକ୍ତି ଉପସ୍ଥାପନ କରିବାର ଯୋଉ ତରିକା ସେ ତରିକା ବି ଆମ ପାଖରେ ତ ଥିବା ଦରକାର ଅଛି ତେଣୁକରି ବାସ୍ତବ ଚିତ୍ର ହେଉଛି ଆଜି ଦିଟା ରାସ୍ତା ଆଇନଗତ ରାସ୍ତାକୁ ତ ଆମେ ଯାଇଛୁ କିନ୍ତୁ ତା ସତ୍ତ୍ୱେ ଯଦି ଆପୋଷ ଆଲୋଚନା ମାଧ୍ୟମରେ ସମାଧାନ କରିବାକୁ ଛତିଶଗଡ଼ ମୁଖ୍ୟମନ୍ତ୍ରୀ କହୁଛନ୍ତି ଓଡ଼ିଶା ମୁଖ୍ୟମନ୍ତ୍ରୀ ତାର ଅନ୍ତତ ଗୋଟେ ପ୍ରତିଛବି ଦେଖିବା ଆବଶ୍ୟକତା ଅଛି ଓଡ଼ିଶା ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ପୃଥ୍ୱୀରାଜ ହରିଚନ୍ଦନ କାରଣ ଯେତେବେଳେ ନିର୍ବାଚନ ଆସୁଛି ଆପଣଙ୍କର ମନେ ପଡୁଛି ଓଡ଼ିଶାର କ'ଣ କ୍ଷତି ନିର୍ବାଚନ ଛତିଶଗଡ଼ ଯଦି ପଞ୍ଚାୟତ ନିର୍ବାଚନ ନଥାନ୍ତା ମୁଁ ଆପଣଙ୍କୁ ଆଜି କହିବାକୁ ଚାହେଁ ଯେ ବିଜୁ ଜନତା ଦଳ ବି ଏ ମହାନଦୀ ବିବାଦ ଯୋଉଟା 2006ରୁ ଭୁଲି ଯାଇଥିଲେ ଇଏ ବି ଭୁଲି ଯାଇଥାନ୍ତେ ଆପଣଙ୍କ ଷ୍ଟାଣ୍ଡ ରଖନ୍ତୁ ଶ୍ରୀଯୁକ୍ତ ପୃଥ୍ୱୀରାଜ ହରିଚନ୍ଦନ ଶ୍ରୀଯୁକ୍ତ ମନୋରଞ୍ଜନ ଦାସ ପ୍ଲିଜ୍ ଇଏ ପ୍ରସଙ୍ଗକୁ ନା କଂଗ୍ରେସ ଜାଣିଥିଲା ନା ବିଜେପି ଜାଣିଥିଲା ନା ବିଜେଡି ଜାଣିଥିଲା ଆପଣଙ୍କର ସମ୍ବାଦପତ୍ର ଭିତରେ ସାମ୍ବାଦିକମାନେ ଆକୁ ଯେତେବେଳେ ପ୍ରକାଶିତ କଲେ ରାଜ୍ୟର ପ୍ରତ୍ୟେକ ଲୋକ ପ୍ରତ୍ୟେକ ବ୍ୟକ୍ତି ପ୍ରତ୍ୟେକ ସୋସିଆଲ ଆକ୍ଟିଭିଟି ସମସ୍ତେ ଏଥିରେ ସକ୍ରିୟ ହେଲେ ଆରେ ମହାନଦୀ କଥା ଇଏ ଗୋଟେ ବିରାଟ ଜିନିଷ ହେଇଗଲାଣି କ'ଣ ସବୁ ହେଇଗଲାଣି ସବୁ ଦେଖିକି ଚାଲ ତାପରେ ଚାଲିଲା ଯେ ବନ୍ଧ ବନ୍ଧା ହେଲା ପାଣି ନାହିଁ ପାଣି ଆଗକୁ ଏହା ସୃଷ୍ଟି ହେବ ଏଥିରେ ତ ରାଜ୍ୟ ସରକାରଙ୍କର ସମ୍ପୂର୍ଣ୍ଣ ଭାବରେ ତ୍ରୁଟି ରହିଛି ଏଥିରେ କିଛି ସନ୍ଦେହ କରିବାର ନାହିଁ ଏବଂ ସେମାନେ ରାଜ୍ୟ ସରକାରଙ୍କର ଏତେ ଅବହେଳା ରହିଛି ତାର ଆଉ ପ୍ରସଙ୍ଗ ବି ନାହିଁ କିଛି ଏବଂ ସେମାନେ ତାକୁ ନାଟକବାଜି ବର୍ତ୍ତମାନ ପର୍ଯ୍ୟନ୍ତ ଚଲେଇଛନ୍ତି ଯେ ଆମର ସେଥିରେ କିଛି ଭୁଲ ନାହିଁ ଆମର ବିଜୁ ଜନତା ଦଳ ଓଡ଼ିଶା ଲୋକଙ୍କ ବଳ ଲୋକଙ୍କ ପାଇଁ ଆମେ ଫାଇଟ୍ କରୁଛୁ ସେ ତାଙ୍କର ତାଙ୍କ କଥା କହୁଛନ୍ତି ଏଥିରେ କିଛି କହିବାର ନାହିଁ ଏବେ ଯୋଉ କଥା କହୁଛନ୍ତି ଆପଣ ରମଣ ସିଂ ଆସିକି ପହଞ୍ଚିକି ଏ କଥା କହୁଛନ୍ତି ଭାଇ କଥା ଇଏ କଥା ସେ କଥା ରମଣ ସିଂ ଆଗରୁ ସେ କଥା କେବେ କହିନାହାନ୍ତି ସେ ବିଲକୁଲ ସେ କଥା କହିନାହାନ୍ତି ଯେତେବେଳେ 45 ମିନିଟ୍ ପରେ ଯୋଉ ମିଟିଂ ହେଲା ଦିଲ୍ଲୀରେ 45 ମିନିଟ୍ ପରେ ତାଙ୍କ ଜଳସମ୍ପଦ ମନ୍ତ୍ରୀ ଏବଂ ନିଜେ ମୁଖ୍ୟମନ୍ତ୍ରୀ କହିଛନ୍ତି
ତାଙ୍କୁ ଯୋଉଠିକି ଯିବାକୁ ପଡ଼ୁ ସେ ଯାଆନ୍ତୁ ମୁଁ ମୋ ଷ୍ଟାଣ୍ଡ ନାଇଁ ରାଜ୍ୟ ସରକାର ଛତିଶଗଡ଼ ସରକାର ଆମ ଷ୍ଟାଣ୍ଡରେ ଆମେ ଠିକ ଅଛୁ ଆମେ ବନ୍ଧ କରିଛୁ ପାଣି ଟୋପାଏ ବି ରାଜ୍ୟର ଇଣ୍ଟରେଷ୍ଟ ଛଡ଼ା ବାହାରକୁ ଦେବୁ ନାହିଁ ଏବଂ ବନ୍ଧ ଯୋଉ ତ୍ୱରାନ୍ୱିତ ହଉଥିଲା କାର୍ଯ୍ୟ ଯୁଦ୍ଧକାଳୀନ ଭିତରେ ଏଥି ସେ କହିପାରିଥାନ୍ତେ ଆସିକି ଯେ ରାଜ୍ୟର ଓଡ଼ିଶା ଯଦି ଭାଇ ଓଡ଼ିଶା ଯଦି ପ୍ରକୃତ ଆମର ହିତାକାଂକ୍ଷୀ ବନ୍ଧୁ ପଡ଼ୋଶୀ ରାଜ୍ୟ ତାହେଲେ ୟାର ଇଣ୍ଟରେଷ୍ଟ ମଧ୍ୟ ଛତିଶଗଡ଼ ଦେଖିବା ଦରକାର ଦେଖିବାକୁ ପ୍ରସ୍ତୁତ ଅଛି ମୁଁ ଏହା ଜବାବ ଦଉଛି ଆଜି ଆସି କହିଥାନ୍ତେ ମିଟିଂରେ ଏ ରାଜ୍ୟର ଲୋକଙ୍କର ପ୍ରତ୍ୟେକ ଜାଗାରେ ବୁନ୍ଦାଏ ବି ପାଣି ଯାହା ଅଛି ତାକୁ କିପରି ବିନିଯୋଗ ହେବ ସେ କହୁଛନ୍ତି ମୁଦା ବେକାରୀ ସମସ୍ୟା ଏଠି ଅଛି ଏଠି ଚାଷୀମାନଙ୍କର ଜଳସେଚନ ଇଏ କଥା ସତ୍ୟ ରାଜ୍ୟ ସରକାର ତା ମାନିଫେଷ୍ଟୋ ରଖିଛନ୍ତି ସେ କଥା କରିପାରିନାହାନ୍ତି କିନ୍ତୁ ମହାନଦୀ ପ୍ରସଙ୍ଗକୁ ଯୋଉ କହୁଛନ୍ତି ଇଏ ମୁଦା ନୁହେଁ ଇଏ ରାଜନୈତିକ ମୁଦା ବୋଲି ଯଦି ରାଜନୀତି ହଉଥାଏ ମହାନଦୀ ପାଇଁ ସେ ମୁଁ ଆଉ କଂଗ୍ରେସ ଦଳ ବି କରୁ ତାହେଲେ ବଡ ମସ୍ତ ବଡ ଭୁଲ କଥା ତେଣୁ ଏଠି ରାଜ୍ୟ ଇଣ୍ଟରେଷ୍ଟରେ ରମଣ ସିଂ କହିବା ଦରକାର ଯେ ଯୋଉ ତିନି ମିନିଟ କଥା କହୁଛନ୍ତି ତିନି ମିନିଟ କାହିଁକି ସେ ତିନି ଦିନ ନିଅନ୍ତୁ କିନ୍ତୁ ଇଏ ସମାଧାନ ହେବାର ଆବଶ୍ୟକତା ଅଛି ଇଲେକ୍ସନ ଭିତରେ ଆସି କହିଦେବେ କହିଦେଇକି ଚାଲିଯିବେ ତାପରେ ସେ ପୁଣି ଯୋଉ ଅବସ୍ଥା ଆମେ ଟ୍ରିବ୍ୟୁନାଲକୁ ଯାଇଛେ ଫଳପ୍ରଦ ହେଇନାହିଁ ଏବଂ ରାଜ୍ୟବାସୀ ଅପେକ୍ଷା କରୁଛନ୍ତି କାଲି ନିଶ୍ଚୟ ଭୋଗିବେ ଆଜି 33% ଜଳ କମିଲା କାଲି ନିଶ୍ଚିତ ସମାଧାନର ବାଟ ନ ଖୋଜିଲେ ବ୍ରେକ୍ ଯିବାକୁ ନିର୍ଦ୍ଦେଶ ରହିଛି ସୁଲତା ମ୍ୟାଡମ୍ ଆପଣଙ୍କର ଗୋଟେ ରିଆକ୍ସନ ନେବାକୁ ଚାହିଁବି ପ୍ରକୃତରେ ଯୋଉ କଥା ପୃଥ୍ୱୀରାଜ ହରିଚନ୍ଦନ କହୁଛନ୍ତି ତାହା ସମ୍ପୂର୍ଣ୍ଣ ନିରାଧାର ମଧ୍ୟ ନୁହେଁ ପ୍ରକୃତରେ ରାଜ୍ୟ ସରକାର ଯୋଉ ପଦକ୍ଷେପ ନେବା କଥା ଯୋଉଭଳି ନିଜର ପାରଙ୍ଗମତା ଦେଖାଇବା କଥା କୋଉଠି ନା କୋଉଠି ଗୋଟେ ଢିଲା ନୀତି ମଧ୍ୟ ଅବଲମ୍ବନ କରାଯାଇଛି ଶୁଣନ୍ତୁ ଯେତେବେଳେ ସମସ୍ତେ ଜାଣିଥିଲେ ଯେ ଛତିଶଗଡ଼ ମାଇନର ଇରିଗେସନ୍ ପ୍ରୋଜେକ୍ଟ କରୁଛି କେହି ବି ଜାଣିନଥିଲେ ଯେ କଲମା ଭଳି ଏତେ ବଡ ବଡ ଡ୍ୟାମ୍ ହେଉଛି ନିଶ୍ଚିତ ଭାବରେ ଯଦି ମୁଖ୍ୟମନ୍ତ୍ରୀ ସେଇଟା ଦେଇଛନ୍ତି ଛୋଟ ମାଇନର ଇରିଗେସନ୍ ପ୍ରୋଜେକ୍ଟ ଯଦି କୃଷକଙ୍କ ପାଇଁ କରାଯାଇଥାନ୍ତା କିଛି ଅସୁବିଧା ନଥାନ୍ତା କେମିତି ନୁହେଁ କେମିତି ନୁହେଁ ଯେତେବେଳେ ଛୋଟ ମାଇନର ଇରିଗେସନ୍ ପ୍ରୋଜେକ୍ଟର କଥା ହଉଛି ଯେତେବେଳେ ମେଜର ଇରିଗେସନ୍ ପ୍ରୋଜେକ୍ଟ ହବ ତ ସିଡବ୍ଲ୍ୟୁସି ଦୁଇଟା ଷ୍ଟେଟକୁ ବସେଇଥାନ୍ତା ସେ ବସେଇ ନଥିଲା ତେଣୁ ସମସ୍ତେ ଜାଣିଥିଲେ ଇଟ୍ ଇଜ୍ ଏ ମାଇନର ଇରିଗେସନ୍ ପ୍ରୋଜେକ୍ଟ ବଟ୍ ଏଇଟା ମାଇନର ଇରିଗେସନ୍ ପ୍ରୋଜେକ୍ଟ ନୁହେଁ ଯଦି ଆମେ ମାଇନର ଇରିଗେସନ୍ ପ୍ରୋଜେକ୍ଟ କହି ଚାଷୀଙ୍କ କଥା କହିବା ଆଉ ଚାଷୀଙ୍କ ପାଇଁ କିଛି ବ୍ୟବସ୍ଥା କରିବାନି ଶିଳ୍ପପତିଙ୍କୁ ପାଣି ଦେବା ତାହେଲେ ସେଥିରେ ଆମର କଣ ବିରୋଧ କରିବାର ବିରୋଧ କଲୁ ଆଉ ଗୋଟେ କଥା ଛତିଶଗଡ଼ର ମୁଖ୍ୟମନ୍ତ୍ରୀ କହୁଛନ୍ତି ତାଙ୍କ ଷ୍ଟେଟ୍ରେ ଆମ ଲୋକ ଅଛନ୍ତି ଆମ ଷ୍ଟେଟ୍ରେ କଣ ତାଙ୍କ ଲୋକ କାମ କରୁନାହାନ୍ତି ଗୁଜରାଟର ନରେନ୍ଦ୍ର ମୋଦି ଆସିକି ଭାଷଣରେ କହିଲେ ମୁଁ ଓଡ଼ିଶାର ଗୁଜରାଟ ଓଡ଼ିଶାର ଭାଇ ଭଉଣୀ ମାନେ ଗୁଜରାଟ ଯାଉଛନ୍ତି ମୁଁ ଗୁଜରାଟକୁ ଓଡ଼ିଶା ନେଇ ଆସିବି ନେଇ ଆଇଲେ କି ଆମେ ଯଦି ଦେଖିବା ରାତି ପାଇଲେ ଫେରିବାଲା ଶାଢୀଠୁ ଆରମ୍ଭ କରି ଗୁଜରାଟର ଲୋକ ଆମ ପାଖରେ କାମ କରୁନାହାନ୍ତି କି ତାହେଲେ ସିଏ ଯଦି ଏତେ ଡେଭଲପ ଷ୍ଟେଟ୍ ତାହେଲେ ପୁଣି ଓଡ଼ିଶାରେ କଣ କାମ କରୁଛନ୍ତି ସେମାନେ ସେଇଟା କୁହାଯାଇ ନାହିଁ ସେଇଟା କହିଲେ ଗୋଟେ ଲୋକର ଆତ୍ମସମ୍ମାନକୁ ବି ଇଏ ଆସିବ ଯେ କାମ କରୁଛି ଆପଣମାନେ ଜାଣିଥିବେ ଯେ ଲୋକ ଏମିତି ବି ଅଛନ୍ତି ଯେ ଯୋଉମାନେ ତାଙ୍କ ଖୁସିରେ କିଏ କୋଉ ଷ୍ଟେଟ୍ରେ ଯାଇକି ରହୁଛି ସେଇଟା ନୁହେଁ ଭାରତବାସୀ ଯିଏ ଯୋଉ ଜାଗାରେ ରହିକି କାମ କରିପାରିବ ତାକୁ ଆପଣ ଯାଇକି କହିପାରିବେ ଛତିଶଗଡ଼ ମଡେଲ ମଧ୍ୟ ଆଜି ଦେଖିଛନ୍ତି ରମଣ ସିଂ ତା ପ୍ରଥମ ଉଦ୍ଦେଶ୍ୟଟି ହେଲା ଯେ ଛତିଶଗଡ଼ ବିକାଶଟା ଓଡ଼ିଶାରେ କିଭଳି ହବ ଯଦି ମୁଁ କହିବା କଥା ହଉଛି ପ୍ରଥମ କଥା ଯଦି ଯୋଉଟା ମନୋରଞ୍ଜନ ଭାଇ କହିଲେ ମୁଁ ଗୋଟେ କଥା ରେକମେଣ୍ଡ ଯଦି ସେ ସେଇ ଜାଗାରେ ସମାଧାନ ଚାହିଁଥାନ୍ତେ ଉମା ଭାରତୀଙ୍କ ସାଙ୍ଗରେ କଥା ହେଲା ବେଳେ ସେ କେବେ କହିନଥାନ୍ତେ ତାଙ୍କ ଜିଦରେ ଅଟଳ ନଥାନ୍ତେ ମୁଁ ଯାହା କରୁଛି ଠିକ କରୁଛି ରାଜ୍ୟର ସ୍ୱାର୍ଥ ପାଇଁ ମୁଁ ମୋ ପାଣି କାମ କରିବା କଥା କରିବି ଆଉ କରୁଛନ୍ତି ମଧ୍ୟ କାମ ବନ୍ଦ କରିନାହାନ୍ତି ମୁଁ ଗୋଟେ କଥା କହେ ଆପଣ ଯାହା କରିବା କଥା ତାହା କରୁ ଆମେ ଯାହା କରିବା କଥା ତ କରୁଛୁ କରୁନୁ କେମିତି ଆମେ ଯାହା କରିବା କଥା କରୁଛୁ ଆପଣଙ୍କର କରିବା କଥା ସତ୍ୟାଗ୍ରହ ଆପଣଙ୍କର କରିବା କଥା ମହାନଦୀ ଆଳତି ନାଇଁ ନାଇଁ ଯାହା ଶୁଣନ୍ତୁ ସତ୍ୟାଗ୍ରହ ମହାନଦୀ ଆଳତି କରିବାକୁ କାହିଁ ଗଲୁ ଯେତେବେଳେ ସେ ଉପର ମୁଣ୍ଡରେ ଏତେ ବଡ ବଡ ବ୍ୟାରେଜ କଲେ ତ ସତ୍ୟାଗ୍ରହ କରିବାକୁ ଗଲୁ ସେଟା ଅସୁବିଧା କଣ ଏକଥା ଆପଣଙ୍କ ତଥ୍ୟରେ ରହିଛି ଯେ ଓଡ଼ିଶାକୁ ଜଳ ଆସିବା ପରିମାଣ କମୁଛି ଓଡ଼ିଶାରେ ଜଳରେ କାହିଁକି ଆଉ କଣ ତଥ୍ୟରେ ରହିଛି ବୋଲି ଆଲୋଚନା କରିବାକୁ ଗଲୁ ତଥ୍ୟରେ ରହିଛି ବୋଲି ଉମା ଭାରତୀ ଡାକିଲେ ଗଲୁ ସବୁ କଲୁ କିନ୍ତୁ ସମାଧାନର ବାଟ କିଛି ବାହାରିଲା କିଛି ସମାଧାନର ବାଟ ବାହାରିଲାନି ଆପଣ ଗୋଟେ ଛୋଟ ବିରତିର ସମୟ ଖୁବ୍ ଶୀଘ୍ର ଫେରୁଛୁ
ব্রেক পরে পুনতরে স্বাগত আমার সহিত তিনি জন অতিথি মধ্যে উপস্থিত অছন্তি বর্তমান সুদা আমি আলোচনা করছি এই দিকরে প্রকৃতরে রমন সিং কথার লোকমানে খুশি অছন্তি লোকমানে প্রকৃতরে রমন সিং কথা কো গ্রহণ করিছন্তি না এটা কেবল রাজনৈতিক উদ্দেশ্য প্রণতিত বা রাজনৈতিক উদ্দেশ্য রক্ষিকে এভলি কথা কোয়া যাচ্ছে এভলি সংকেত মধ্যে সামনা কো আসছে সেটা পৃথ্বীরাজ হরিচন্দন বারম্বার সেই দিগকু আলোচনা ও সমালোচনা যাচ্ছে প্রকৃতরে রমন সিং এত দিন ধরে কাই নীরব রইতিলে দিল্লির বৈঠক মধ্যে হবার দীর্ঘ সময় হয়ে গেলানি রমন সিং কথা পরে কই পারতান্তে রমন সিং কো প্রদেশ মুখ্যমন্ত্রী ছত্তিশগড়ের মুখ্যমন্ত্রী সে ছত্তিশগড়ের স্বার্থ বাবদরে যদি তাঁক নিজ প্রদেশে কহবে এতে ভুল কোণ আমি আশা করব যে আম মুখ্যমন্ত্রী আমার রাজ্যের স্বার্থ বাবদরে থরে লড়ন্তু একদম দ্বিতীয় কথা যেতে নির্বাচন রণাঙ্গন কু আসলে তাঁকর ভাষণর প্রমুখ মুদা কোণ লা প্রমুখ মুদা লা যে ছত্তিশগড় এই এই জায়গায় আমি বিকাশ করছু কৃষি কহতু কি সেটি যে প্রোকিওরমেন্ট হচ্ছে ধানর প্রোকিওরমেন্ট হচ্ছে তা বাবদরে কহতু ছত্তিশগড়ের জলসেচন কথা কহতু সে কথা কহিলেন যে আমি বিকাশ করছু আমি যে সম্পর্ক অয়ে সম্পর্ক বি অতুট রু কিন্তু বিকাশর ধারা বি ওড়িশা আপনৌ ইয়ে যোড়িয়ে কথা সে কহিলেন মাননীয় মুখ্যমন্ত্রী ওড়িশা প্রদেশর তাঁকু থরে এ কথা বি কর্ণগোচর হওয়া আবশ্যকতা অনেক পড়িশা রাজ্যের গোটে বিকাশ হচ্ছে আমি আম বিকাশ কু সেই ধারার চলাইলে কষ্ট কোণ অথা আপনার কৌছি মহানদী মুদা নুহে এই যে যদি এ কথা দুইজন যাক মুখ্যমন্ত্রী একাঠি বসিলে এ কথার সমাধানর সূত্র বহু শীঘ্র বাহারিব সেই তার আধারে সে কহিলেন সে কথাটি তেমক মহানদী গোটি তাকে বিরাট বড় ইস্যু করি যেভাবে ভাবে রাজনীতিকরণ আজ করা হচ্ছে সে কথা বন্ধ হো এবং মহানদী জল বিবাদর যে সমাধান যে কথা সি আজ যে ছোট ভাই বড় ভাই কথা তাকে কদর্শন করা যাও সি কহিলেন নিজকে ছোট ভাই কইনা ওড়িশাকে বড় ভাই নিশ্চিত ভাবে কইছো হ্যাঁ বড় ভাই মানে আউজন তো ছোট ভাই দুইজন লোকঙ্ক ভিতরে তেমক সি কহবা কথা যে যেভাবে ভাবে লক্ষে লোক ছত্তিশগড় যাচ্ছেন লক্ষে লোক ওড়িশা আসছেন যেতক বর্ডরিং ডিস্ট্রিক্ট অঙ্কর এবং ছত্তিশগড় ভিতরে গোটে অত্যন্ত ঘনিষ্ঠ সম্পর্ক বন্ধু বান্ধব আরম্ভ অত্যন্ত ঘনিষ্ঠ সম্পর্ক ব্যবসায়িক সম্পর্ক সি কহবা কথা যে ওড়িশা ও ছত্তিশগড়ের যে সম্পর্ক আজ তারিখে নদী পাই নদী কোটি সম্পর্ক ভাঙ্গে না নদী সম্পর্ক জোড়ে তেমক ইয়ে সম্পর্ক সবুলে যোড়ি হইকি রু আমি সেইয়া হি চাহুছু ছত্তিশগড় শুনন্তু সেই কথা তো মু কহুছি আজি ওড়িশার যে জল মো কহিবা কথা এটি ওড়িশা প্রদেশ রো জল আবন্টনর যে ফর্মুলা তাকু অন্তত আপোষ আলোচনা মাধ্যমে করিবা পাই মু তো ভাবুছি আউ গোটা রাস্তা বাহারছি যেতে ওড়িশা মুখ্যমন্ত্রী প্রোআক্টিভ হইকি পজিটিভ সেন্সরে কথা নেওয়া দরকার অছি এবং সকারাত্মক ভূমিকা লাস্ট লাস্ট রিয়াকশন সে তো মনোরঞ্জন দাস প্রকৃতরে ভারতীয় জনতা পার্টি আর বিজু জনতা দল ভিতরে এই যে ছকা পঞ্জা তা ভিতরে কংগ্রেস কিছু ফাইদা পাইব না কংগ্রেস বাহারে অছি এথিরে ফাইদা কংগ্রেস দলর কিছু নুই এটা মহানদী কথা হচ্ছে প্রত্যেক লোকর ফাইদা পাইবা কথা একদম চাষী পাইব লোকঙ্ ইমোশন কু নেই খেলিবা কু হলে রাজনীতি করিবা কু হলে লাভ কিছু নাই কালি তো নিশ্চিত সমস্ত ফেস করিবে এই প্রবলেম ওকে সে আপোষ আলোচনা মাধ্যমে হউ লাস্ট রিয়াকশন আপনার আচ্ছা দেখুন গোটে কথা যে রমন সিং কহিলে যে নদী সম্পর্ক জোড়ে আমি দেখিছে বিগত দিনরে কাবেরী নদীর ইস্যু জল বিবাদ কোন সম্পর্ক জোড়িলা না ভাঙ্গিলা সেটা বি গোটে শিক্ষা আর সবুঠ বড় জিনিস মু কহিবি কাহাকু বি যেটা মনোরঞ্জন ভাই কহিলে যে এথিরে রাজনীতি করার কিছু নাই যদি আমি ওড়িশাবাসী আউ আমি জানিছে আমি উপলব্ধি করুছে অনুমান করুছে যে আর দ্বারা আমার ওড়িশার ক্ষতি হচ্ছে কি লাভ হচ্ছে যদি ওড়িশা জনসাধারণ বুঝু না তাহলে আমার আমি যেতে করা কথা করি আমার কিছু করে না আর যদি ভাবিবে যে আমি গোটে কোটি সোশ্যাল মিডিয়ায় প্রশ্ন দিয়ে না আমি সেটা ভোট করে রূপান্তরিত করা ভাবিবা এই জিনিসটা হচ্ছে তাহলে তা ধরে বি মধ্যে নুহে বিগত মানে আসন্তা দিনের আর পরিণাম আমাকে নিশ্চিত ভাবে সমস্ত অপেক্ষা করছেন আর সমাধান কোটি অছি পরিণাম তো নিশ্চিত ভাবে আকলন করা যাই পারে আগুকু কোন হব খরা দিন তো আসুছে এবেঠু 33% পানি কমিলানি বহুত ধন্যবাদ শ্রোতা দেও আমার সহিত রয়েছে মনোরঞ্জন দাস এবং পৃথ্বীরাজ হরিচন্দন সমস্ত অনেক অনেক ধন্যবাদ আজ প্রশ্ন আমি রাখিলু রমন সিং কথার ওড়িশা লোকে প্রকৃতরে খুশি কি ইয়া আজ ফেসবুক প্রশ্ন উত্তর মধ্যে সামনে 56% মত ওড়িশা লোকে বেশ খুশি অছেন 35% মত না ওড়িশা লোকে আদৌ খুশি নহন্তি তবে 9% কোনসি মত দেই নাহন্তি কার্যক্রম কো এটি রাখুছু নমস্কার।